Welcome to Dreamy Future. ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏକରେ ଶୂନ 10, ଏକରେ 1 11, ଏକରେ 2 12, ଏକରେ 3 13, ଏକରେ 4 14, ଏକରେ 5 15, ଏକରେ 6 16, ଏକରେ 7 17, ଏକରେ 8 18, ଏକରେ 9 19, ଦୁଇରେ 0 20, ଦୁଇରେ 1 21, ଦୁଇରେ 2 22, ଦୁଇରେ 3 23, ଦୁଇରେ 4 24, ଦୁଇରେ 5 25, ଦୁଇରେ 6 26, ଦୁଇରେ 7 27, ଦୁଇରେ 8 28, ଦୁଇରେ 9 29, ତିନିରେ 0 30, ତିନିରେ 1 31, ତିନିରେ 2 32, ତିନିରେ 3 33, ତିନିରେ 4 34, ତିନିରେ 5 35, ତିନିରେ 6 36, ତିନିରେ 7 37, ତିନିରେ 8 38, ତିନିରେ 9 39, ଚାରିରେ 0 40, ଚାରିରେ 1 41, ଚାରିରେ 2 42, ଚାରିରେ 3 43, ଚାରିରେ 4 44, ଚାରିରେ 5 45, ଚାରିରେ 6 46, ଚାରିରେ 7 47, ଚାରିରେ 8 48, ଚାରିରେ 9 49, ପାଞ୍ଚରେ 0 50, ପାଞ୍ଚରେ 1 51, ପାଞ୍ଚରେ 2 52, ପାଞ୍ଚରେ 3 53, ପାଞ୍ଚରେ 4 54, ପାଞ୍ଚରେ 5 55, ପାଞ୍ଚରେ 6 56, ପାଞ୍ଚରେ 7 57, ପାଞ୍ଚରେ 8 58, ପାଞ୍ଚରେ 9 59, ଛଅରେ 0 60, ଛଅରେ 1 61, ଛଅରେ 2 62, ଛଅରେ 3 63, ଛଅରେ 4 64, ଛଅରେ 5 65, ଛଅରେ 6 66, ଛଅରେ 7 67, ଛଅରେ 8 68, ଛଅରେ 9 69, ସାତରେ 0 70, ସାତରେ 1 71, ସାତରେ 2 72, ସାତରେ 3 73, ସାତରେ 4 74, ସାତରେ 5 75, ସାତରେ 6 76, ସାତରେ 7 77, ସାତରେ 8 78, ସାତରେ 9 79, ଆଠରେ 0 80, ଆଠରେ 1 81, ଆଠରେ 2 82, ଆଠରେ 3 83, ଆଠରେ 4 84, ଆଠରେ 5 85, ଆଠରେ 6 86, ଆଠରେ 7 87, ଆଠରେ 8 88, ଆଠରେ 9 89, ନଅରେ 0 90, ନଅରେ 1 91, ନଅରେ 2 92, ନଅରେ 3 93, ନଅରେ 4 94, ନଅରେ 5 95, ନଅରେ 6 96, ନଅରେ 7 97, ନଅରେ 8 98, ନଅରେ 9 ଅନେଶ୍ୱତ, ଏକ 10ରେ 0 100।